ନମସ୍କାର, ମୁଁ ରାଣୀ ପଣ୍ଡା। ମନ ଭିତରେ କିଛି କଥା ଅଛି, କହିବି ବୋଲି ଏ ଭିଡ଼ିଓଟି କଲି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆମର ଖରାପ ସମୟ ଆସେ, ଆମେ ଆପେ ଜାଣିପାରୁ କିଏ ପ୍ରକୃତରେ ଦୁଃଖର ବନ୍ଧୁ ଆଉ କିଏ ପ୍ରକୃତରେ ଦୁଃଖର ବନ୍ଧୁ ନୁହେଁ। କାହିଁକି ଏ କଥା କହୁଛି? ଏଇଥିପାଇଁ ଆଜ୍ଞା, ବର୍ତ୍ତମାନର ପରିସ୍ଥିତି ଏବଂ ବର୍ତ୍ତମାନର ମୋ ଜୀବନରେ ଯାହା ଘଟୁଛି, ସେଟା କେବଳ ମୁଁ ହିଁ ଜାଣିଛି, ଉପରବାଲା ଜାଣିଛି। ମୁଁ ଅନ୍ୟ କାହାକୁ ଜଣାଇବା ବି ଆବଶ୍ୟକତା ନାହିଁ। କିନ୍ତୁ ମତେ ଲୋକମାନେ ସାଥ ତ ଦଉନାହାନ୍ତି ଦଉନାହାନ୍ତି, ସପୋର୍ଟ ତ ଦଉନାହାନ୍ତି ଦଉନାହାନ୍ତି, ଆଶ୍ୱାସନା ଦଉନାହାନ୍ତି ଦଉନାହାନ୍ତି କି ମୁଁ ବି କହିନି ଯେ ତମେ ମତେ ସପୋର୍ଟ କର, ସାଥ ଦିଅ, ଫାଇନାନ୍ସିଆଲି, ମେଣ୍ଟାଲି, ମୋରାଲି, ଫିଜିକାଲି। ମୁଁ କହିନି। କିନ୍ତୁ ସବୁ ପରେ ବି ଏ ଦୁନିଆର ବିକୃତ ଚିନ୍ତାଧାରାର, ମାନସିକତାର ମଣିଷମାନେ କୋଉ ଭଳିଆ ଆଜ୍ଞା? ମାନେ ରାଣୀ ପଣ୍ଡାର ଆଜି ଖରାପ ସମୟ ପଡ଼ିଛି ବୋଲି ତମାନେ ତା ଉପରେ ଅଟ୍ଟହାସ୍ୟ କରୁଛ, ତାକୁ ହସରେ ଉଡ଼ଉଛ, ତା ବିଷୟରେ ଆଲୋଚନା ଓ ସମାଲୋଚନା କରୁଛ।